ଢେଙ୍କାନାଳ ପର୍ଯ୍ୟଙ୍ଗରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ଏକ କିଲୋମିଟର ବୁହା ହେଲେ ପ୍ରସୂତି ଓ ନବଜାତ ଶିଶୁ କନ୍ୟା। ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ଏକୁଲ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନବଜାତ ଶିଶୁ କନ୍ୟା ଜନ୍ମ ପରେ ମା ଓ ଛୁଆକୁ ଗାଁଠାରୁ ଗୋଟିଏ କିଲୋମିଟର ଷ୍ଟ୍ରେଚରରେ ବୋହି ଅଣାଯାଇଥିଲା। ଗ୍ରାମର ନିରଞ୍ଜନ ଦେହୁରୀଙ୍କ ସ୍ତ୍ରୀ ଉପାସୀ ଦେହୁରୀଙ୍କର ସକାଳ 8ଟାରେ ପ୍ରସବ ବେଦନା ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ତେଣୁ ସେ ଘରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ଘର ଲୋକେ ମା ଆଉ ନବଜାତ ଶିଶୁ କନ୍ୟାକୁ ଧରି ଆଶା ଦିଦିଙ୍କ ସହିତ କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ନେବାକୁ ବାହାରିଥିଲେ। ପ୍ରାୟ ଗୋଟିଏ କିଲୋମିଟର ଦୂର ଉଭୟ ମା ଛୁଆକୁ ଷ୍ଟ୍ରେଚରରେ ବୋହି ଆଣିବା ପରେ ଗାଁ ମୁଣ୍ଡରେ ଥିବା ପିଛୁଳି ନାଳ ପାର କରାଯାଇଥିଲା। ପରେ ସେଠାରୁ ଆମ୍ବୁଲାନ୍ସରେ କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେବଳ ଢେଙ୍କାନାଳରେ ନୁହଁ, ସରକାରୀ ତଥ୍ୟ କହୁଛି ଏବେ ବି ରାଜ୍ୟର 1242 ଗାଁକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ନବରଙ୍ଗପୁରରେ 71 ଗାଁକୁ ରାସ୍ତା ନଥିବା ବେଳେ ଭଦ୍ରକରେ ତଥ୍ୟ କହୁଛି ସବୁ ଗାଁକୁ ରାସ୍ତା ସଂଯୋଗ ହୋଇଛି। ହେଲେ ବାସ୍ତବ ଚିତ୍ର ହେଉଛି ନୂଆ ଗାଁକୁ ଏବେ ବି ରାସ୍ତାଟିଏ ନାହିଁ, ଯାହା ସରକାରଙ୍କ ତଥ୍ୟର ସତକୁ ପଦାରେ ପକାଇଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାୟଗଡ଼ାର ସର୍ବାଧିକ 181 ଗାଁକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ଜଗତସିଂହପୁରରେ 179 ଗାଁକୁ ରାସ୍ତା ନାହିଁ। ମାଲକାନଗିରିରେ ଏହି ସଂଖ୍ୟା ହେଉଛି 150। ବରଗଡ଼, ବଲାଙ୍ଗୀର, ଯାଜପୁର ଓ ସୁବର୍ଣ୍ଣପୁରର ସବୁ ଗାଁକୁ ରାସ୍ତା ସଂଯୋଗ ହୋଇଥିବା ଏଥିରେ ଦର୍ଶାଯାଇଛି। କିନ୍ତୁ ଏହା ଯେ କେବଳ କାଗଜ କଲମରେ, ତାହା ସେ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।